ନାଇଁ, ବାରମ୍ବାର ଆମେ ସରକାରଙ୍କୁ ଏ ବିଷୟରେ ହୁଁ ଜଣେଇଛୁ, ହୁଁ ସରକାରଙ୍କୁ କହିଛୁ। 2014 ମସିହାରେ ଗୋଟେ ଲେଟର ବି ସରକାର କରିଥିଲେ ହୁଁ ଯେଉଁଥିରେ କି ଇନ୍ ଫ୍ୟୁଚର ଦେ ଆର୍ ଟୁ ବି ରେଗୁଲାରାଇଜ ଇନ୍ ଫ୍ୟୁଚର, ହୁଁ ଏମିତି ଗୋଟେ ବି ଲେଟର ଥିଲା ହୁଁ 2014 ମସିହାରେ। ହୁଁ ତାପରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସରକାରଙ୍କୁ ସହଯୋଗ କରି ଆସିଛୁ। ଆମେ ରୋଗୀ ସେବା କରିବା, ଆମର ଏପରିକି ଆମର ଭାଇମାନେ ବି ଡେଥ୍ କରିଛନ୍ତି କୋଭିଡ଼ରେ, ମାନେ ଡେଥ୍ ବି କରିଛନ୍ତି। ତେଣୁ ଏ ସରକାର ଆକ୍ଚୁଆଲି ପ୍ରକୃତରେ ଚିନ୍ତା କରିବା ଦରକାର। ଏଇ ଯେଉଁ ଅନ୍ୟାୟଟା କରାଯାଉଛି ଆୟୁଷ ଡାକ୍ତରମାନଙ୍କ ପ୍ରତି, ବହୁତ ମାନେ ପରିତାପର ବିଷୟ, ବହୁତ ଦୁଃଖର ବିଷୟ। ତେଣୁ ଏଇଟାକୁ ମାନେ ମାନେ ସରକାର ମାନେ ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତୁ ଆଉ ସମସ୍ତ ପାଇଁ ନ୍ୟାୟ, ଉଚିତ ନ୍ୟାୟ ଦିଅନ୍ତୁ, ସେଇଟା ମୋର ଉଦ୍ଦେଶ୍ୟ। ଡକ୍ଟର ମିଶ୍ର, କ'ଣ ହେବ ଅଭିମୁଖ୍ୟ? ଆଜିର ଧନ୍ୟବାଦ ଦେବି ଅର୍ଗସ ଚ୍ୟାନେଲକୁ, ଗୋଟେ ବଡ଼ ଡିବେଟ୍। ସାବତ ପୁଅ, ପ୍ରକୃତରେ ସାବତ ପୁଅର ଯେଉଁ ଏକ୍ଜାମ୍ପଲ, ଆଜିକୁ ଯେବେଠାରୁ ସ୍ୱାସ୍ଥ୍ୟ ବିଭାଗ NHM ନ୍ୟାସନାଲ, ଆଗରୁ NRHM ଥିଲା, ତାପରେ NHM ହେଲା, ଆମେମାନେ ହିଁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେ ଆୟୁଷ ଡକ୍ଟର ହୁଅନ୍ତୁ, NRHMର ଯେଉଁ ଅଫିସ ବିୟର ହୁଅନ୍ତୁ, ଯେଉଁ ନର୍ସ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ଆମର RBSKର ଟୋଟାଲ ଟିମ୍ ହୁଅନ୍ତୁ, ସମସ୍ତେ ଦୀର୍ଘ 10 ବର୍ଷ ନାହିଁ 15 ବର୍ଷ ଏ ସରକାରକୁ ପୁରା ଘଣ୍ଟ ଘୋଡ଼େଇକି ସ୍ୱାସ୍ଥ୍ୟ ବିଭାଗଠୁ ଯଦି ଚଳେଇ ଆସୁଛନ୍ତି, ଏଇ ଆୟୁଷ ଡକ୍ଟରଠୁ ଆରମ୍ଭ କରି NRHMର ଯେତିକି NHMର କର୍ମକର୍ତ୍ତାମାନେ ଅଛନ୍ତି, ଦିନରାତି ଏକ କରିଥିଲେ। କିନ୍ତୁ ସରକାର କଲେ କ'ଣ? ଏବେ ଆପଣ କ'ଣ କରିବେ? ଏବେ ଆଗାମୀ ଦିନରେ ଆଜି ନିଷ୍ପତ୍ତି କ୍ରମେ NHMର ଗୋଟେ ସହିତ ଟୋଟାଲ ସ୍ୱାସ୍ଥ୍ୟ ବିଭାଗ ଆମେ ଏକ ହେଇଛୁ। ସରକାର ଯେଉଁ ସାବତ ପୁଅକୁ ଯେଉଁ ଭଳି ଭାବରେ ଯନ୍ତ୍ରଣା ଦେଇଛନ୍ତି, ଆମେ ଆଉ ବରଦାସ୍ତ କରିବାର ନାହିଁ। ଆଗାମୀ ଦିନରେ ନିଷ୍ପତ୍ତି ହେଇଛି, 22 ତାରିଖରେ ଗୋଟେ ସ୍ୱାସ୍ଥ୍ୟ ମହାସଂଘ ଗଠନ ହେଇଛି। ଏଇ ମହାସଂଘ ରାଜରାସ୍ତାକୁ ଓହ୍ଲେଇବ, ଯଦି ସରକାରଙ୍କୁ ଗୋଟେ ଅଲ୍ଟିମେଟ୍ ଦିଆହେବ, ସେ ସମୟ ଭିତରେ ଯଦି କିଛି ନ କରନ୍ତି, ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ଯଦି ଆମେ ପ୍ରକୃତରେ ଚଳେଇ ଆସୁଛୁ, ସରକାରଙ୍କୁ ଦେଖେଇଦେବୁ, ଆଉ ଦରକାର ପଡ଼ିଲେ ବନ୍ଦ ବି କରେଇ ଦେଇପାରିବୁ। ଓକେ, ଲକ୍ଷ୍ମୀଧର ବାବୁ, ଲକ୍ଷ୍ମୀଧର ବାବୁ, ଲକ୍ଷ୍ମୀଧର ବାବୁ, କ'ଣ ହେବ ଆପଣଙ୍କର ଅଭିମୁଖ୍ୟ? ଆପଣମାନେ ବିଭିନ୍ନ ସମୟରେ ଆନ୍ଦୋଳନ ବି ଏଠି କରିଛନ୍ତି। ଆଜ୍ଞା, ଆମେ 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 ଦୀପାବଳି ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଆଶା ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆମର ପାଇଁ ଆଲୋକର ବର୍ତ୍ତିକା ଆଶାଜୀ କିଛି ଘୋଷଣା କରନ୍ତୁ, ନଚେତ ଠିକ ଦୀପାବଳି ପରେ ପରେ ମନରେଗାର ମହାସଂଘ ଥିଲା ଆମର, ତାକୁ ଆମେ ପୁଣି ଏକତ୍ରିତ କରିବୁ। ପୁରା ଗାଁ ସାଥୀ ଠାରୁ MC ପର୍ଯ୍ୟନ୍ତ, JRS କୁହନ୍ତୁ, APA କୁହନ୍ତୁ, ଆପଣଙ୍କର ଏନର୍ଜି ଷ୍ଟାଣ୍ଡ କୁହନ୍ତୁ, ଯେଉଁମାନେ ଆମେ ସବୁ ମନରେଗାରେ ଅଛୁ, ଖୁବ୍ ଶୀଘ୍ର 24 ତାରିଖ ପରେ ପରେ ଆମେ ଏକତ୍ରିତ ହେବୁ, ମନରେଗା ମହାସଂଘକୁ ସକ୍ରିୟ କରିବୁ ଏବଂ ସରକାରଙ୍କୁ ଖୁବ୍ ଶୀଘ୍ର ଗୋଟେ ଅଲ୍ଟିମେଟମ୍ ଦେବୁ। ଏବଂ ତାପରେ ସର୍ବବୃହତ ବହୁତ ବଡ଼ ବଜେଟ୍ ଧରିକି ଯେଉଁ ମନରେଗାର ଯେଉଁ ଏନାକ୍ଟେଡ୍ ହେଇଛି MGNRG ଆକ୍ଟ, ସେଇ ଆକ୍ଟରେ ଯେଉଁମାନେ ଅଛୁ ସାରା ଓଡ଼ିଶାରେ, ପୁନର୍ବାର ଆମେ ଖୁବ୍ ଶୀଘ୍ର ଏକ ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ଖୁବ୍ ଶୀଘ୍ର ଆମେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଭଳି ଭାବରେ ଅନ୍ୟମାନଙ୍କ କଥା ଶୁଣିଲେ, ଯେଭଳି ଭାବରେ 57,000ଙ୍କୁ ନ୍ୟାୟ ଦେଲେ, ଏଇ ଦୀପାବଳି ସୁଦ୍ଧା ଆମକୁ ବି ନ୍ୟାୟ ଦିଅନ୍ତୁ, ନହେଲେ ଖୁବ୍ ଯେତେ ଶୀଘ୍ର ପାରୁଛନ୍ତି ଆମେ ସମସ୍ତେ ଯେଉଁମାନେ ବସିଛୁ ଏଠି, ଯେଉଁମାନେ ବି 8 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଅପେକ୍ଷା କରିଛୁ, ସେମାନଙ୍କ ପାଇଁ ଯତ୍କିଞ୍ଚିତ ନ୍ୟାୟ ଆଜି ଦିନରେ ତାଙ୍କର ଜନ୍ମଦିନ ଆପଣଙ୍କ ଅର୍ଗସ ଜରିଆରେ ନିଶ୍ଚିତ ସରକାର ଶୁଣୁଥିବେ, ନିଶ୍ଚିତ ଭାବରେ ଆମ କଥା ବୁଝିବେ, ଏ ଆଶା ରଖୁଛୁ। ନଚେତ ଏ ଯେଉଁ କଥା ସାବତ ପୁଅର କଥା ଉଠିଛି, 8 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ସାବତ ପୁଅ ଯେଉଁ ସାଜିଛୁ, ଆମେ କେବେ ବି ଛାଡ଼ିବୁ ନାହିଁ।